କେଉଁଭଳି ଭାବରେ ଆମର ଯୋଉଠି ଦୁର୍ବଳ ଥିଲା ଯୋଉଭଳି ଭାବରେ ଆମେ ଅଗ୍ରଣୀ ଭୂମିକା ଚାଲିଛି ବର୍ତ୍ତମାନ ଯୋଉଭଳି ଆଗେଇ ଚାଲିଛନ୍ତି ଏକ ବୃହତ ବିଜୟ ଆଡ଼କୁ ଏଠି ଗତି କରୁଛନ୍ତି। ସବୁଠୁ କଥା ଯୋଉ ନବୀନ ବ୍ରାଣ୍ଡ କିଛି ଧାମନଗର ସ୍ୱାମୀମାନ ଆଗରେ କାମ କରିବନି। ଆଉ ଗୋଟେ ବଡ଼ କଥା ଥିଲା ଯେ କି ପ୍ରଭାବଶାଳୀ ନେତା ଏଠି ପ୍ରଭାବଶାଳୀ କିଛି ପ୍ରଭାବ ବିସ୍ତାର କରିବନି। ଇଏ ଧର୍ମନଗରରେ କେବଳ ଧର୍ମର ବିଜୟ ହେବ ଯାହା ସଂକେତ ଆମକୁ ଦେଖାଯାଉଛି। ଆଉ ଧାମନଗର ମାଟି ସର୍ବକନିଷ୍ଠ ବିଧାୟକ ଦେଉଛି ବିଧାନସଭାକୁ, ଏହା ମଧ୍ୟ ପ୍ରମାଣିତ ହେଉଛି। ଆଉ ଏଇଭଳି ଭାବରେ ବଢ଼ିଲେ ଏଇଠୁ ମଧ୍ୟ 2024ର ମୂଳଦୁଆ ପଡ଼ିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ବହୁମତ ନୁହେଁ, ଏକ ବୃହତ ବିଜୟ ଆଡ଼କୁ ବିଜୟ ଗତି କରୁଛି। ନବୀନ ବ୍ରାଣ୍ଡ କଥା କୁହନ୍ତୁ କି ବିଜେପି 18 ରାଉଣ୍ଡ ପର୍ଯ୍ୟନ୍ତ ବିଜେପି ଆଗୁଆ ରହିବ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 5 ରାଉଣ୍ଡ ଚାଲିଛି, ଆଗକୁ ବି ମଧ୍ୟ ଆଗକୁ ରହିବ ବିଜେପି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆମ ପାଖରେ ରହିଛନ୍ତି, କିଛି ମଧ୍ୟ ବ୍ୟକ୍ତି ରହିଛନ୍ତି। ବର୍ତ୍ତମାନ ଧାମନଗରରୁ ଧମକା ଆରମ୍ଭ ହେଲା, ୟା ପରେ ଭଦ୍ରକବାସୀ ସମସ୍ତେ ଜାଣି ରଖିବେ, ଫୁଲ ଫୁଟିବ ହିଁ ଫୁଟିବ। ଭାରତୀୟ ଜନତା ପାର୍ଟି କି ପ୍ରଥମ ଥର ପାଇଁ ଧାମନଗର ସ୍ୱାଭିମାନ ମାଟିରେ ଏଠି ବିଜେଡିକୁ ପରାଜୟ କରି ସୂର୍ଯ୍ୟବଂଶୀ ସୁରଜ ଏଠି ବିଜୟର ମୁକୁଟ ପିନ୍ଧିବ। ଚତୁର୍ଥ ପର୍ଯ୍ୟାୟ ରାଉଣ୍ଡ ସୁଦ୍ଧା ଆମର ବିଜେପି ଯୋଉ 3672 ଖଣ୍ଡ ଭୋଟ ଆଗୁଆ ଅଛି, ଆମେ ବହୁତ ଆଶା କରୁଛୁ ବିଜୟ ଏଠି 20,000 ରୁ 25,000 ଭିତରେ ବିଜୟ ଲାଭ କରିବ। ଦେଖନ୍ତୁ ଏଠି ନିଶ୍ଚିତ ନିଶ୍ଚିତ ଆଗକୁ ରହିବ, ଏଠି ଭୋଟର କିଣା ବିକାକୁ ବିଶ୍ୱାସ କରନ୍ତିନି, ଏଠି ବେପାର ଚାଲେନି ରାଜନୀତିରେ, ଏଠି ସଚେତନ ନାଗରିକ ଅଛନ୍ତି। ତେଣୁ ସୂର୍ଯ୍ୟବଂଶୀ ସୁରଜ ଆଗକୁ ଆହୁରି ଏଇଭଳିଆ ମାଡ଼ି ଚାଲିବ। ଇଏ ହଉଛି ଧାମନଗର ମାଟି, ସ୍ୱାଭିମାନର ମାଟି, ଏଠି ବିଜେପିକୁ ଗୋଟେ ଦୃଢ ବିଜୟ ଦେବ, ବୃହତ ବିଜୟ ଦେବ, ଏହା ପରେ ପଦମପୁର ବିଜୟ ହେବ। 2024ରେ ପୁଣି ଓଡ଼ିଶାରେ ବିଜେପି ସରକାର କରିବାଟା 100% ଯାଜପୁର ଦେଖିପାରୁଥିଲେ କେମିତି ପ୍ରତିକ୍ରିୟା ରଖୁଛନ୍ତି ସମର୍ଥନ ମାନବା, ଯୋଉ ଧର୍ମନଗରୀ ଧାମନଗରରେ ଏଇ ବିଜୟ ଆରମ୍ଭ ହୋଇଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଟ୍ରେଣ୍ଡ ପୁରା ସାରା ଓଡ଼ିଶାରେ ବଜାୟ ରଖିବ ବୋଲି ଯାହା ସାଧାରଣ ଯୋଉ ସମର୍ଥନ ବିଜେପିର ସମର୍ଥନ ମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେବେ ଆମ ପାଖରେ ଆଉ କିଛି ବ୍ୟକ୍ତି ରହିଛନ୍ତି, ଆଜ୍ଞା କେମିତି ଏଟା ଧାମନଗର ହଉଛି ଧର୍ମର ମାଟି, ଇଏ ଅଧର୍ମର ଆଉ ଯୋଉ ଲଢେଇ ଚଳିବ ନାହିଁ। ଧର୍ମର ଲଢେଇ ଯୋଉ ମା ମାନଙ୍କୁ ନେଇକି ସେ ଖେଳ ଖେଳୁଥିଲେ, ଆଉ ସେ ମା ମାନେ ତାଙ୍କ ପୁଅକୁ ପାଇଯାଇଛନ୍ତି, ତାଙ୍କ ପୁଅର ସମ୍ମାନ ପାଇଁ ମା ମାନେ ଲଢେଇ କରିଛନ୍ତି। ଏଥର ଧର୍ମର ବିଜୟ ନିଶ୍ଚିତ, ଆମର ସୁରଜ ଭାଇର ବିଜୟ ନିଶ୍ଚିତ। ଏଠି ଆଉ ଧାନ ବିଲ ଖସଖସ ହବାର ନାହିଁ, ଏଠି ଜଣେ ଶିକ୍ଷିତ ଯୁବ କନିଷ୍ଠ ବିଧାୟକ ଏ ଧର୍ମ ମାଟି ଧାମନଗରରୁ ବିଜୟ ଲାଭ କରିବେ, 10,000 ରୁ 15,000 ଭୋଟରେ ସୁରଜ ସୂର୍ଯ୍ୟବଂଶୀ ଜିତିବ।